ପଡ଼ୁଛି ଦିନକ ପରେ ଦିନ ବିତିଗଲାଣି ବର୍ଷ ବର୍ଷ ହେଲେ ରାଜ୍ୟ ସରକାରଙ୍କର ଲୋକମାନଙ୍କୁ ମିଳୁଛି ଫମ୍ପା ପ୍ରତିଶ୍ରୁତି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକମାନଙ୍କର ସ୍ଥାୟୀ ଜମିପଟା ଏଯାବତ୍ ମିଳିପାରିଲା ନାହିଁ ଅନେକ ଆନ୍ଦୋଳନ ଅନେକ ଭୋଟ ବର୍ଜନ ମଧ୍ୟ ଏ ପଞ୍ଚାୟତବାସୀ କାହିଁ ଆଖପାଖ ତେର ଖଣ୍ଡ ମୌଜର ଗାଁ ଲୋକ କରିଛନ୍ତି କିନ୍ତୁ ପ୍ରତିଥର ମିଳେ ରାଜ୍ୟ ସରକାରଙ୍କୁ ଖାଲି ଫମ୍ପା ପ୍ରତିଶ୍ରୁତି সেপর দুই হাজার চব্বিশ নির্বাচন রয়েছে আকার ঘোষণা করে যে ফাইভটি সচিব আসিলে ফোপা প্রতীতি যাইলে খুব শীঘ্র এমনকু খুশি খবর মিল কিন্তু এ এজাবৎ মিপার না খুব কম সময় রয়েছে হাতের কারণ বিধানসভা নির্বাচন ও লোকসভা নির্বাচনপ্রাই কোড অফ কন্ডক্টু হব সেপা আজ তেরাখণ্ড মৌজার গ্রামবাসী মানে এক বি জনআদোলন করার চেতাবনী দিয়েছেন বৈঠক আজ করেছেন ମୁଁ ବର୍ତ୍ତମାନ ଅଛି ରଥିପୁର ସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିର ନିକଟରେ ଯେଉଁଠାରେ ଆଜି ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି ଆଉ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ତାଙ୍କୁ ମିଳିଥିବା ଯେ ଫମ୍ପା ପ୍ରତିଶ୍ରୁତିର ଜବାବ ମାଗିଛନ୍ତି ଆଲୋଚନା କରିବା ପ୍ରଥମେ ଅର୍ଘ ସୁ ସ୍ୱାଗତ କରିବି ବର୍ଷ ବର୍ଷର ସମାଧାନ ଆନ୍ଦୋଳନ ବର୍ତ୍ତମାନ ତ ହେଇପାରିଲା ନାହିଁ ଦେଖନ୍ତୁ ଦୀର୍ଘ ଦୁଇ ହଜାର ବାର ବର୍ଷ ଧରିକି ଆମେ ଆନ୍ଦୋଳନ କରି ଆସୁଛୁ ଆମ ଉପରେ ରାଜ୍ୟ ସରକାର ଯେଉଁ ଆରୋପ ଲଗାଇଛନ୍ତି ରେଜିଷ୍ଟ୍ରେସନ ମ୍ୟୁଟେସନ୍ ବନ୍ଧକ ଏବଂ ବିକ୍ରି ଇଏ ଲୋନ୍ ଏବଂ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ କରିଛନ୍ତି ତାରି ଉପରେ ଯେଉଁ ଆରୋପ ଲଗାଇଛନ୍ତି ବିଧାନସଭାରେ ପଚିଶ ଚାରି ଦୁଇ ହଜାର ଚଉଦରେ ଆମର ଯେଉଁ ନିବେଦନ ଥିଲା ସରକାରଙ୍କୁ ଏହି ଯେଉଁ ପାରିତ ହୋଇଛି ବିଧାନସଭାରେ ବେଆଇନ କାର୍ଯ୍ୟ ପ୍ରଜାମାନଙ୍କର ମୌଳିକ ଅଧିକାର ଏହା ଉପରେ କ୍ଷୁର୍ଣ୍ଣ ହେଉଛି ସାଧାରଣ ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି ତେଣୁ ଏହାକୁ ତୁରନ୍ତ ଉଠାଇ ନିଅନ୍ତୁ ଦ୍ୱିତୀୟ କଥା ହେଇଥିଲା କ'ଣ ନା ଅଠାନବେ ମସିହାରୁ ବନ୍ଦୋବସ୍ତ ଚାଲି ଦୁଇ ହଜାର ବାର ସୁଦ୍ଧା সমস্ত কাৰ্যক্ৰম চৰবে বন্দোবস্তৰ পাৰ্চা পাৰিলে কিন্তু বেআইন পাৰ্চা পাৰ্চা প্ৰজা নিজৰ ঘৰে ৰ যে মোৰ পচা মোৰ পট্ট মতে মিলিব কিন্তু দুই হাজাৰ তেৰ অক্টোবৰ অশেৰে সেই নোটিফিকেচন কলে প্ৰজা মানুহ ন জাণি তাৰ গোটেই দিনপ একতিশ দশ অশ দশ একত্ৰিশ দশ দুাৰ তেৰৰে ফাইনাল পব্লিকেচন কৰি পূৰ্বত জমিদাৰ জগন্নাথ মহভু নামেৰে ପଟ୍ଟା କଲେ ଏବଂ ପ୍ରଜାଙ୍କୁ ଦେଇଥିବା ପାଚା ପାଇଥିବା ପ୍ରଜାମାନେ ପଟ୍ଟାରୁ ବଞ୍ଚିତ ହେଲେ ଯାହାକୁ ନେଇ ବାରମ୍ବାର ଦୁଇ ହଜାର ତେର ମସିହାରୁ ଜନଆନ୍ଦୋଳନ ହୋଇଛି ଉଚ୍ଚସ୍ତରୀୟ ଅଫିସରମାନଙ୍କ ସହିତ ପ୍ରଶାସନ ଅଧିକାରୀମାନଙ୍କ ସହିତ ସରକାରଙ୍କ ସହିତ ଆଲୋଚନାକୁ ଯାଇଛୁ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କିନ୍ତୁ ଏହାର ସୁଫଳ ନ ମିଳିବାରୁ ହାଇକୋର୍ଟ ହେଇଗଲା ଜନସ୍ୱାର୍ଥ ମାମଲା ଏକ କଲୁ जहाँफल कि उद रुला उ मसीह राज्य सरकार यहाँ फाइनाल करने छस समय हाइकोर्ट रूआसी किंतु पांच बर्ष बीतिगला राज्य सरकार यार समाधान कलेना बारंबार अभोग है मेम्बर कोर्ट बसगे सेचार कले, नहीं। बारें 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 कले नहीं। कमिशन कोर्ट मा फेल मार्ला यह मा अक्टोबर अड़ती अक्टोबर अड़तीश दजार एक स्वीकार कले कमिटी बसी यार विचार विचारपी ସେମାନେ ସେଥିରେ ଉଲ୍ଲେଖ କରିଛନ୍ତି ଏ ସମ୍ପତ୍ତି ଜଗନ୍ନାଥଙ୍କର ନୁହେଁ ସେବା ପୂଜା ପାଇଁ ନଥିଲା ଏବଂ ଏହା ଅମୃତମଣେଇ ନୁହେଁ ଏହା ହେଉଛି ପ୍ରଜାଙ୍କର ସ୍ଥିତିବାନ ସମ୍ପତ୍ତି ହଜାର ହଜାର ବର୍ଷର ସମ୍ପତ୍ତି ଯାହାକୁ ବେଆଇନ ଭାବରେ ଏଭଳି କାର୍ଯ୍ୟ କରାଯାଇଛି ତେଣୁ ଆଗରୁ ଯେଉଁ ଶହେ କୋଡ଼ିଏ ଶହେ ଛପନ ଗାଁ ଇଏ ଥିଲା ଏକ୍ଷଜ ମହଲ ଏଥିରୁ ଶହେ କୋଡ଼ିଏ ଗାଁ ପଟ୍ଟା ପାଇଗଲା ପରେ ବାକି ଯେଉଁ ରେଷ୍ଟ ଗାଁ ଛତିଶଟି ଗାଁ ରହିଛି ଏହାକୁ ସରକାର ସେଟଲମେଣ୍ଟ କରିଦିଅନ୍ତୁ କିନ୍ତୁ ଏହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ ନକରି গঢ়েই চালিচ মুখ্য সচিব ইয়াক বিচাৰু নেলে নাই সেইবাবে সুৰেশ মহাপাত্ৰ এখন সেই বিজ্ঞপ্তি জাৰি কলে দুই হাজাৰ বাইশৰে যে জগন্নাথৰ সম্পত্তি বাক্ৰি হ'ব তাৰ মধ্য মূল্যাংকন কলে যা আমি বিৰোধ কৰ জমি ফেৰাপেৰে তুমি জগন্নাথৰ যি সম্পত্তি বিকিলে আমাৰ আপত্তি নাই কিন্তু একো যদি নফেৰাতি আৰু আমাৰ আৰোপ লগাই ৰাজ্য চৰকাৰ যোন ৰেজিষ্ট্ৰেচন এওঁ ଉନ୍ନୟନମୂଳକ କାମ ବନ୍ଦ ରହିଛି କେନ୍ଦ୍ର ସରକାର ରାଜ୍ୟ ସରକାର ତାହାକୁ ଚାଲୁ ନ କରନ୍ତି ତାହେଲେ ଆଗକୁ ଜନ ଆନ୍ଦୋଳନ ଜୋରଦାର ଧରିବ କାରଣ ସରକାରଙ୍କ ସମୟ ସୀମା ସରିଯାଉଛି ତେଣୁ ଆଜି ଆମେ ବସିଛୁ ଏଠାରେ ନିଷ୍ପତ୍ତି ନେବୁ ବର୍ତ୍ତମାନ ତ ଅନ୍ୟାନ୍ୟ ସବୁ ଏରିଆରୁ ଲୋକ ଆସିନାହାନ୍ତି ଆସୁଛନ୍ତି ଏବଂ ଆଜି ଯେଉଁ ନିଷ୍ପତ୍ତି ନେବ ତାହା ମାନେ ରାଜ୍ୟରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ରାଜରାସ୍ତାରେ ଲଢ଼େଇ ହେବ ଏବଂ କୋର୍ଟ କଚେରୀରେ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଫେରାସ୍ତ କରିବୁ ଏଥିରେ କୌଣସି ସନ୍ଦେହ ନାହିଁ পটপে সরকার পটা বাঁটিকি বাহবা নে আপনার জগন্নাথ জমি সমস্যা বর্তমান সমাধান হয়ে পালা নাই জগন্নাথ জমি সম্পর্কের মুবি আমার পূর্বপুরুষ মানে কমিটি এ জমি স্থিতি ব্রিটিশ সরকার অনিয়া কধিকার করা পূর্বু রাজা মানে যেতবে শাসন করলে সেতবে আমার পূর্বপুরুষ মানে স্থিতিবান রহত লে এবং সে রাজা মানুষ খজনা କିନ୍ତୁ ଅଠରଶହ ତିନିରେ ଯେତେବେଳେ ବ୍ରିଟିଶ ସରକାର ଓଡ଼ିଶାକୁ ଅଧିକାର କରି ନେଇଗଲେ ସମସ୍ତ ଜମିଦାରୀ ଅଧିକାର କରି ନେଇଗଲେ ସେମାନେ କ'ଣ କଲେ ନା ଶ୍ରୀମନ୍ଦିରକୁ ପରିଚାଳନା ନିମନ୍ତେ ବାର୍ଷିକ ତେପନ ହଜାର ଟଙ୍କା ଅନୁଦାନ ଦେଉଥିଲେ କିନ୍ତୁ ଉଣେଇଶହ ତା ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ ନା ଶହେ ଅଣଷଠିଟି ଗ୍ରାମ ଖଜଣା ଆଦାୟ କରି ମନ୍ଦିର ଚଳେଇବା ପାଇଁ ଦେଇକରି ତା ଆଉ ଆର୍ଥିକ ଅନୁଦାନ ବନ୍ଦ କରିଦେଲେ ଉଣେଇଶ ଅଠରଶହ ତେଷଠି ମସିହା ସମୟକୁ ব্রিটিশ সরকার এবং শ্রীমন্দির প্রশাসন মধ্যে গোটে দ্বিপাক্ষিক বুঝামা হা সেতার কোণ হল না শহে অনষটিরটা শহে ছাপন কু গাঁক সীমিত রহলা এবং সেতার সি কাহ যে তুমি খজনা আদায় করি মন্দির পরিচালনা করব কিন্তু প্রজা মান স্থিতিবান সত্ত্বে মানে এতে এফেক্ট হব না সি কিংবা কৌশি সময় কৌশি তোমার উত্তরাধিকারী মধ্যে খজনা রেট বৃদ্ধি করে পারে না ତେଣୁ ସେଇଦିନଠାରୁ ପ୍ରଜାମାନେ ସ୍ଥିତିମାନ ସତ୍ତ୍ୱରେ ଭୋଗଦଖଲ କରି ଆସୁଥିଲେ ଦୁଇ ହଜାର ତେରରୁ ଆପଣମାନେ ଅନେକ ସମୟ ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ତ ସ୍ଥାୟୀ ସମାଧାନ ହୋଇପାରିଲାନି ହଁ ଯେତେବେଳେ ଅଠାନବେ ମସିହାରୁ ଉଣେଇଶହ ଅଠାନବେରୁ ଆରମ୍ଭ କରି ଦୁଇ ହଜାର ବାରରେ ବନ୍ଦୋବସ୍ତ ପ୍ରକ୍ରିୟା ଶେଷ ହେଲା ପରେ ସମସ୍ତଙ୍କୁ ପାର୍ଚା ମିଳିଲା ଯେଉଁଗୁଡ଼ାକ ଯେଉଁ ଗ୍ରାମ ଗ୍ରାମ ଗୁଡ଼ିକ ବନ୍ଦୋବସ୍ତ ସରିଯାଇଥିଲା ସେଗୁଡ଼ିକର ପାର୍ଚା ମିଳିଲା এবং সেই অনেক সমস্যার সরকার সমাধান কলে নি সরকার সমাধান করে না দরকার কোণ আমার স্থিতিবান সম্পত্তি আমি যেমন চঞ্চকতা ভাবছিল শ্রীমন্দির প্রশাসন তাকে ফেরাই দি এবং সরকার লটি পাঠ হচ্ছে সুপ্রিম অথরিটি মন্দির পরিচালনা নিমিত্তরে যেতলে যে ইয়ে জমি অমৃতমণ হই এবং কৌশি সেবা পূজাপ্রাই উদ্দিষ্ট নুয়ে আমার স্মৃতিমান সত্য বলে সে প্রকারে স্বীকার করেছেন पूर्वपुरुष मंशानुक्रम भोग गरिधान बर्तमान नै सरकार मिछा मिठा पचाउँछ राज्य तमा जमि बटामी भोट ब्याङ्क बढाउँछ निश्चयन्त ये त निर्वाचन भिडिकि गोटी प्रकार कहिबु आउ सरकारु धैर्जर परीक्षा से एथर सुन नै एथर विधानसभा इलेक्सन वर्जन करबा सहित आम आइनक हातको नाको बाध्यहौँ बहुसङ्ख्यार लोक तेख मौजारेकरी आम ଯେଉଁ ଚାଲିଛି ତାଙ୍କର ବିଧାନସଭା ବିଧାନସଭାରେ ମଧ୍ୟ ଏକଥା ଉଠାଇବା ପାଇଁ ଆମେ ଗୋଟିଏ ପ୍ରସ୍ତାବ ଦେଇଥିଲୁ ମାନ୍ୟବର ବିଧାୟକଙ୍କୁ ତାପରେ ଆମେ ବି ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଛୁ ଏ ହେଉଛି ଆମର ମୁଖ୍ୟ ସମସ୍ୟା ଉନ୍ନୟନ କାର୍ଯ୍ୟମୂଳକ ସହିତ ଆମ ଏରିଆର ଝିଅ ବୋହୂମାନେ ବାହା ହୋଇପାରୁନାହାନ୍ତି ଯାହାର ରୋଗ ଦେହ ମୁଣ୍ଡ ଖରାପ ହେଉଛି ସେ ଜମିବାଡ଼ି ଖଣ୍ଡେ ବିକ୍ରି କରିପାରୁନି ଇଏ ହେଉଛି ଏଇ ସମସ୍ୟାର ଯଦି ସରକାର ସମାଧାନ ନ କରିବେ ଏଇ ଯେଉଁ ପଟା ବାଣ୍ଟିକିରି ଭେଳିକି ନେଉଛନ୍ତି ଏହାର କିଛି ମୂଲ୍ୟ ନାହିଁ দীৰ্ঘ বাৰ বৰ্ষাৰ সমাধান হ'ব নে যেতিয়া চিঠি উপৰক যাব মানুহ পুনি দেখিলা বেলেগ ক্যানচেল হৈ যাবিছৰ বদলি যা আ পদক্ষেপ কথা আগামী দিন দীৰ্ঘ বাৰ বৰ্ষ মোৰ পঞ্চায়তৰ কোনো ডেভেলপমেণ্ট কাম হৈ পাৰি এমি গোটেই ঝিয় হৈ পাৰি জাগা চকু মানে ଶହ ଶହ ପ୍ରତୃକୃକ ସମ୍ପତ୍ତି ତାଙ୍କ ନାଁରେ କରିକି କୌଣସି ଇନ୍ଦିରା ଆବାସ ନାହିଁ ମେଡ଼ିକାଲ ସୁବିଧା ହେଇପାରୁନି କୌଣସି ସୁବିଧା ହେଇପାରୁନାହିଁ ଏଥିପାଇଁ ମୋ ପଞ୍ଚାୟତର ଲୋକ ବହୁତ ସମ୍ମୁଖୀନର ଅଭାବ ଘଟୁଛି ବାର ବର୍ଷ ବିତିଗଲାଣି ସାଇ ସମାଧାନ ହେଇପାରା ନାହିଁ ବାର ବର୍ଷ ଏପର୍ଯ୍ୟନ୍ତ ବହୁତ ଲୋକ ହଇରାଣ ହେଉଛନ୍ତି ଲୋକମାନେ ଝିଅ ବ୍ୟବହାର କରିପାରୁନାହାନ୍ତି କୌଣସି କାମ କରିପାରୁନାହାନ୍ତି ଇନ୍ଦିରା ଆବାସ ଗୋଟିଏ ହେଇପାରୁନି যদি নকৰ আমি ভোট এই জেনেৰেল ইলেকশনটা পূৰা টোট বৰ্জন কৰা হ'ব সমস্ত ইয়ে কৰো যেমি পঞ্চায়ত ইলেকচন গোটেই হৈছিল সেই ভাষা কৰোঁ সমস্তে ৰাজৰাস্তকু ওলাইবু নিশ্চিত চাই সমাধান হৈ পাৰিলা নাই সমাধান নহ'লে ভোট বৰ্জন বিধানসভা ঘেৰাও আৰু জন আন্দোলন পঞ্চায়তবাসীকৰ মৌলিক সুবিধাৰো এযাবত বঞ্চিত অতি কাৰণ বাদ ৰ জগন্নাথ জমি সমস্যা তেব কুম্ভ কৰ্ণৰে ৰাজ্য চৰকাৰ খালি ফম্পা প্ৰতুতি লোক ভু বুলি তেবাৰ অপেক্ষা ৰব এইৰে কে পদক্ষেপ গ্ৰহণ কৰবে ৰাজ্য চৰকাৰ খোৰ্ধাৰু ভিডিঅ' জৰ্ণলিষ্ট দিলীপ নাডু সংগ্ৰামত অৰ্গজ নিউজ যদি আপোনাক আম ভি টি ভাল তে আমল্ৰাইব কৰিব বুলি